ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ଚିକେନ ବିରିୟାନୀ କରିବା। ଏଇ ଭିଡ଼ିଓ ଦେଖିଲା ପରେ ଆଉ କିଣିକି ଚିକେନ ବିରିୟାନୀ ଖାଇବାକୁ ଇଚ୍ଛା ହେବନି। ସହଜ ଉପାୟରେ ଘରେ ବନେଇବେ। ଆଶା କରୁଛୁ ମୋର ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତାହେଲେ ଆସନ୍ତୁ, ରେସିପି ଆରମ୍ଭ କରିବା। ଏଇଠି କ'ଣ କ'ଣ ରଖିଛି ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, 750 ଗ୍ରାମର ଚିକେନ୍ ଅଛି ଆଉ ଚିକେନକୁ ଭଲ ଭାବରେ ଧୋଇ ନେବା। ଏଇଠି 350 ଗ୍ରାମର ଚାଉଳ, ଏଇଠି ବିରିୟାନୀ ମସଲା, ଏଇଠି ଦେଖନ୍ତୁ କାଟିକି ରଖିଛି ପିଆଜ, ଦହି, ଗୋଟା ମସଲା, ତେଜପତ୍ର, ଏଇଠି ଅଦା ରସୁଣ ପେଷ୍ଟ, ଏଇଠି ଦେଖନ୍ତୁ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ନେଇଛି ଆଉ ଏଇଠି ଲେମ୍ବୁ ରଖିଛି। ଏଇଠି ଗୁଣ୍ଡ ମସଲାରେ ଦେଖନ୍ତୁ, ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ତାହେଲେ ଆସନ୍ତୁ, ଏବେ ଆମେ ଗ୍ୟାସରେ ପାଣି ବସେଇ ନେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଏଇଠି ଦେଖନ୍ତୁ, ଚାଉଳକୁ 2-3 ଥର ପାଣି ଦେଇକି ଭଲ ଭାବରେ ପୁରା ଧୋଇ ନେବା। ଏପଟେ ଦେଖନ୍ତୁ, ପାଣି ବି ଆମର ଗରମ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଅଳ୍ପ 2 ଚାମଚ ମାପରେ ଏଇଠି ଘିଅ ଦେଇଦେବା। ଏଇଠି ତେଜପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟା ମସଲା ଆଉ 1 ଚାମଚ ଜିରା ଦେଇଦେବା। ଏଇଠି ଧନିଆ ପତ୍ର କିଛି ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ଚାଉଳକୁ ଦେଇଦେବା। ଏବେ ଆମେ ଫୁଟିବାକୁ ଛାଡ଼ିଦେବା ପୁରାପୁରି। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗୋଟେ କଭର୍ କରିନେବା। ତ ଏଇଠି ଦେଖନ୍ତୁ, ଆମେ ଢାଙ୍କୁଣୀ ଖୋଲି ନେବା ଆଉ ଭଲ ଭାବରେ ଚଲେଇ ନେବା। ଚାଉଳକୁ ବେଶୀ ବି ସିଝେଇବାନି। ବେଶୀ ସିଝେଇଲେ ଦମ୍ ଦେଲା ବେଳେ ଚାଉଳ ପୁରା ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଠି ଏତିକି ହିଁ ସିଝେଇବା। ଏବେ ଆମେ ଚାଉଳକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ନେଉଛି। ଏପଟେ ଗ୍ୟାସ୍ ଲଗେଇବା ଆଉ ଗୋଟେ ବଡ଼ ଜାଗା ବସେଇବା। ଆଉ ସେଥିରେ ଆମେ ଦେଖନ୍ତୁ, ଏଇଠି ଗରମ ହେଇଗଲା ପରେ ଆମେ ଏଇଠି ରିଫାଇନ୍ ତେଲ ଦେଇଛେ ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ସାଙ୍ଗରେ ଏଇଠି 2-3ଟା ଆଳୁ ପକାଇଦେବା ଆଉ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ପୁରାପୁରି ଲାଲ ଲାଲ କରି ଭାଜି ହେଇଗଲାଣି। ଏବେ ଆମେ ପିଆଜକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ ଭାଜି ହେଇଯାଇଛି, ତାକୁ ବି କାଢ଼ି ନେବା। ଏଇଠି ଦେଖନ୍ତୁ, ଆମେ ଚିକେନ୍ ଦେଇଦେବା। ଏଇଟା ନୂଆ ଉପାୟରେ, ସହଜ ଉପାୟରେ ବନଉଛେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ସେଇ ତେଲରେ ଚିକେନକୁ ଦେଇଦେବା। ଚିକେନ୍ ଦେଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏହାକୁ ଶିଳରେ ବାଟି ନେଇଛି। ଏବେ ଆମେ ଦହି ଦେଇଦେବା। ତ ଏବେ ଦେଖନ୍ତୁ, ଏଇଠି ଗୋଟା ମସଲା ଦେଇଦେବା। ତ ଆପଣମାନେ ଚାହିଁଲେ ଚିକେନକୁ ଆଗରୁ ସବୁ ମସଲା ଦେଇକି ଗୋଳେଇକି ରଖିନେବେ ଆଉ ଖାଲି ତେଲରେ ଦେଇକି ଚଲେଇ ନେବେ, ସେମିତି ବି ଭଲ ହେବ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ କାଟିକି ନେଇଛି, ତାକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ସବୁକୁ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ତେଜପତ୍ର 2ଟା ଦେଇଦେବା। ଏଇଠି ଦେଖନ୍ତୁ, ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଏଇଠି ଅଳ୍ପ ପିଆଜକୁ ଦେଇଦେବା। ଭଜା ପିଆଜକୁ ଦେଇକି ଭଲ ଭାବରେ ଏଇଠି 5ରୁ 10 ମିନିଟ୍ ପାଇଁ ଟିକେ ଚିକେନକୁ ସିଝେଇ ନେବା। ଏବେ ଦେଖନ୍ତୁ, ଏଇଠି ବିରିୟାନୀ ମସଲା ଦେଇଦେବା। ତାପରେ ଭଲ ଭାବରେ ଟିକେ ଚଲେଇ ନେବା। ଏଇଠି ଦେଖନ୍ତୁ ଧଣିଆ ପତ୍ର ଦେଇଦେବା। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଭାତକୁ ଦେଇଦେବା ଏଇଠି। ତ ଦେଖନ୍ତୁ ଏଇଠି ଭଲ ଭାବରେ ତା ଚାରି ସାଇଡ଼୍ କରି ନେଇଛେ। ତ ଏଇଠି ମୁଁ ଚାଉଳ କମ୍ ନେଇଥିଲି, ଆପଣ ଚାହିଁଲେ ଅଧିକ ଚାଉଳ ନେଇପାରନ୍ତି। ତାପରେ ଆମେ ଏଇଠି ଦେଇଦେବା ପିଆଜକୁ, ଭଜା ପିଆଜକୁ ଦେଇନେବା। ତାପରେ ଏଇଠି ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇନେବା। ତାପରେ ଏଇଠି ଦେଖନ୍ତୁ ଲେମ୍ବୁ ରସକୁ ଟିକେ ଫୁଡ଼୍ସ କଲର୍ ଦେଇଦେଇଛି ମୁଁ ଏଇଠି। ତାପରେ ଦେଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ଆମେ ଢାଙ୍କୁଣୀ ମାରିକି ଦମ୍ ପାଇଁ ଛାଡ଼ିଦେବା। ତ ଏଇଠି ଘିଅ ଭୁଲି ଯାଇଛେ, ତ ଆଉ ଥରେ ଢାଙ୍କୁଣୀ ଖୋଲିକି ଆମେ ଘିଅଟା ଦେଇଦେବା 2 ଚାମଚ। ଏବେ ଆମେ ଭଲ ଭାବରେ ଗୋଟେ ଢାଙ୍କୁଣୀ ଦେଇଦେବା, ତା ଉପରେ ଗୋଟେ ହେମଦସ୍ତା ଜଙ୍କେଇ ଦେବା, ଯେମିତିକି ତା ବାଷ୍ପଟା ବାହାରି ପାରିବନି, ସେ ଏମିତି ସିଝିବ। ତ ଏଇଠି ଦେଖନ୍ତୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ତଳେ ଗୋଟେ ତାୱା ଦେବା, ତାପରେ ବସେଇବା। ଏଇଠି ଦେଖନ୍ତୁ 5-10 ମିନିଟ୍ ହେଇଗଲାଣି। ଏବେ ଆମେ ତାର ତାୱା ଗୋଟେ ବସେଇଦେବା, ତାପରେ ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ 15 ମିନିଟ୍ ହେଇଗଲାଣି। ଆଉ ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା କି ରାଇସ୍ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ଦେଖିବା ସିଝିଛି କି ନାହିଁ। ଏଇଠି ଆମେ ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ତ ଏବେ ଆମର ରେଡ଼ି ହେଇଗଲାଣି ଚିକେନ୍ ବିରିୟାନୀ। ତ ଏଇଠି ଦେଖନ୍ତୁ ଆମ ରାଇସ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଓହ୍ଲେଇ ନେବା ଆଉ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଏଇଠି ଦେଖନ୍ତୁ ଭଲ ଭାବରେ ଚିକେନ୍ ବି ସିଝି ଯାଇଛି ଆଉ ରାଇସ୍ ବି ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ତ ଆପଣମାନେ ମୋ ପ୍ରୋସେସ୍ରେ ନିହାତି ବନାନ୍ତୁ, ଦେଖିବେ ମାର୍କେଟରୁ ଆଉ କିଣିକି ଖାଇବାକୁ ଇଚ୍ଛା ହେବନି, ଘରେ ବନେଇବେ ସହଜ ଉପାୟରେ। ମୋର ଯଦି ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ରହିଲି, ନମସ୍କାର, ବାଏ ବାଏ।